ସତ୍ୟର କଣ୍ଠରୋଧ ପାଇଁ ଉଦ୍ୟମ, ଅସ୍ତରଙ୍ଗରେ ପୋଲିସର ତୋଗଲକି ଶାସନ, ନ୍ୟାୟ ପାଇଁ ଧକ୍କା ମାରି ଲୋକଙ୍କୁ ତଡ଼ିଦେଲା ପୋଲିସ। ଏହି ଖବର ପ୍ରସାରଣ ପରେ ପୋଲିସର ଦାଦାଗିରି, ଅର୍ଗସ ରିପୋର୍ଟରଙ୍କ ବିରୁଦ୍ଧରେ ମିଛ ପ୍ରଚାର, ଭଡ଼ାଟିଆ ଗୁଣ୍ଡା ଲଗାଇ ଜବରଦସ୍ତି ଲେଖାଇଲେ ଅଣ୍ଡରଟେକିଂ, ଇଏ କ'ଣ ମୋ ପୋଲିସର ଉଦାହରଣ। ଜମିଜମା ଗଣ୍ଡଗୋଳର ସମାଧାନ ପାଇଁ ଅସ୍ତରଙ୍ଗ ଥାନାକୁ ଯାଇଥିବା ବେଳେ ବାପ ପୁଅଙ୍କୁ ଅସ୍ତରଙ୍ଗ ପୋଲିସ ମାଡ଼ ମାରିଲା, ଥାନାରୁ ତଡ଼ିଦେଲା, ଅସଭ୍ୟ ଭାଷାରେ ଗାଳି ଗୁଲଜ କଲା। ଏନେଇ ଖବର ପ୍ରସାରଣ ପରେ ଅସ୍ତରଙ୍ଗ ପୋଲିସ ଟାର୍ଗେଟ କଲା ଅର୍ଗସ ପ୍ରତିନିଧି ଆଦିତ୍ୟ ରାଉତଙ୍କୁ। ମହିଳା ହୋମଗାର୍ଡଙ୍କୁ ଢାଲ କରି ମିଛ କେସ୍ରେ ଫସାଇବାକୁ ଧମକ ଦିଆଗଲା। ଏହି ଧମକ ଦେଲେ ଖୋଦ ଅସ୍ତରଙ୍ଗ ଥାନା ଆଇଆଇସି ଶରତ ନାୟକ, ଭଡ଼ାଟିଆ ଗୁଣ୍ଡାଙ୍କୁ ଲଗାଇ ଜବରଦସ୍ତ ଅଣ୍ଡରଟେକିଂ ବି ଲେଖାଗଲା, ଆଉ ମିଛରେ ବଦନାମ କରିବାକୁ ଚେଷ୍ଟା କରାଗଲା। ଅସ୍ତରଙ୍ଗ ଆଇଆଇସି ଶରତ ନାୟକଙ୍କ ଏ ଗୁଣ୍ଡାଗିରି ଧରା ପଡ଼ିଛି ଅଡିଓ ରେକର୍ଡିଂରୁ। ରାଧବ, ତମେ ଏଇ ଯୋଉ ଘଟଣା ଆମେ ବସିଛେ ଭାଇମାନେ, ଏଇଟା କ୍ଲୋଜ୍ ହବ ନା ଆଗକୁ ବଢ଼ିବାକୁ ଚାହୁଁଛୁ? ସାର୍ଙ୍କ ପରମିଶନ ନେଇକି ଆମେ ତାକୁ କ୍ଲୋଜ୍ କରିବା। ଆଦିତ୍ୟ ଶୁଣ, ଆମର ଡିସ୍କସନ୍ ହବନି, ତାକୁ ଡାକିଲେ ଆମର ଡିସ୍କସନ୍ ହବନି, ପଛ କଥା କିଛି ଡିସ୍କସନ୍ ହବନି, ଏଇଠି ଆମେ କ୍ଲୋଜ୍ କରିବା, ବୁଝିଲି? ତମ ତ ଭିତରେ ଯାହା ଘଟଣା ଘଟିଗଲା, ଗୋଟେ ସାମ୍ବାଦିକ ଆଉ ଗୋଟେ ପୋଲିସଙ୍କ ଭିତରେ ଯାହା ହେଲେ ଆପଣ ସମାଧାନ ହେଇକି ଆମେ ଯିବା, ଏହା ତ କଥା ଆପଣ। ଆଜ୍ଞା, ପ୍ରି ପ୍ଲାନିଂ କରି ମୋତେ ଡାକିଛନ୍ତି, କାରଣ ଏମିତି ଦଫା ଲଗାଇବାର ମୋତେ ଭୟ ଦେଖି, ମୋତେ ବି କହିଲେ ତୁ ବୟସ କମ, ତୁ ବର୍ଷେ ହେଲେ କାମ କରୁଛୁ, ତୁ ଟିକେ ଜାଣେ, ଆଗକୁ ଜାଣେ, ଆଇନ କାନୁନ ବିଷୟରେ ଜାଣେ, ତୁ ସାଧାରଣ ଲୋକଙ୍କ ପଛରେ ପଡ଼ନା। ସେ ତାଙ୍କ ଚାମ୍ବରରେ ରଖିକିରି 8-10 ଜଣ ବସେଇକିରି ଗୋଟେ ଆଲୋଚନା କରି ମୋ ମାଇଣ୍ଡ, ତୁ ଏ ଚାମ୍ବରରୁ ବାହାରି ପାରିବୁ ନାହିଁ, ତୁ ନା ଦଫା କରି ମୋତେ ଫରୱାର୍ଡ କରିବି, ତୁ ଏଇଠୁ ଭୁଲ ମାଗ, ଅଣ୍ଡରଟେକିଂ ଲେଖିକି ଯା। ଏ ଅଡିଓ ଫୋରେନ୍ସିକ୍ ଲ୍ୟାବ୍କୁ ପଠାଯାଉ। ପୁରୀ ଏସ୍ପି ସ୍ପଷ୍ଟୀକରଣ ଦିଅନ୍ତୁ, ଆପଣ ନିର୍ଦ୍ଦେଶ ଦେଇଥିଲେ କି ଅର୍ଗସ ପ୍ରତିନିଧିଙ୍କୁ ଗିରଫ କରିବା ପାଇଁ ମହିଳାଙ୍କୁ ବ୍ୟବହାର କରି ବଳ ପ୍ରୟୋଗ କରି ଅଣ୍ଡରଟେକିଂ ଲେଖାଇବା ଅପରାଧ ନୁହେଁ କି? ଏ ଦିଗରେ ପୁରୀ ଏସ୍ପି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ କି? ଶରତ ନାୟକଙ୍କ ବିରୁଦ୍ଧରେ ଫୌଜଦାରୀ ମାମଲା ରୁଜୁ କରିବେ କି ନାହିଁ? ଯଦି ମହିଳା ହୋମଗାର୍ଡଙ୍କୁ ଦୁର୍ବ୍ୟବହାର ପ୍ରଦର୍ଶନ କରାଯାଇଛି, ତାହେଲେ ଅସ୍ତରଙ୍ଗ ପୋଲିସ ସିସିଟିଭି ଫୁଟେଜ୍ କାହିଁକି ଦେଖାଉନି? ସେପଟେ ଅସ୍ତରଙ୍ଗ ଥାନାରୁ ନ୍ୟାୟ ନ ମିଳିବା ପରେ ଅଭିଯୋଗ ନେଇ ପୁରୀ ଏସ୍ପିଙ୍କ ପାଖରେ ପହଞ୍ଚିଥିଲେ ଦୁଇ ପୀଡ଼ିତ। ମଧ୍ୟ ସାଧାରଣ ଲୋକଙ୍କ ଆଗରେ ପ୍ରତିକ୍ରିୟା ନେବା, ତାପରେ ମଧ୍ୟ ଆଇଏଏସ୍ ସହିତ ପ୍ରତିକ୍ରିୟା ନେବାକୁ ଯିବା। ଆଜ୍ଞା, ଆପଣଙ୍କର ଅଭିଯୋଗ ସବୁ କ'ଣ ରହିଛି? ଥାନାର କିଭଳି କାର୍ଯ୍ୟ ଚାଲିଛି ଏବଂ ଯେଉଁ ଆକ୍ରମଣ କରାଯାଉଛି ଏବଂ ଲୋକମାନଙ୍କୁ ଯେଉଁ ଜମିଜମା ବିବାଦକୁ ନେଇକି ମଧ୍ୟ ନ୍ୟାୟ ପାଇଁ ଆସୁଛନ୍ତି, ଆପଣଙ୍କ ଅସ୍ତ୍ରରେ କିଭଳି ଭାବରେ କାର୍ଯ୍ୟ ଚାଲିଛି? ଆଜ୍ଞା ଆଜ୍ଞା, ମୁଁ ହେଉଛି ପ୍ରଥମେ ହେଉଛି ଥାନାର ଆଇଆଇସି ଆମର ବଡ଼ ବାବୁ, ସିଏ ଆମର ଏ ଥାନାର ହେଉଛି ମେନ୍ ସେ ଲୋକ, ତେଣୁ ମୁଁ ତାଙ୍କ ପାଖକୁ ପ୍ରଥମେ ଯେତେବେଳେ ବ୍ଲକକୁ ଯାଇଥିଲି, ବ୍ଲକରେ ସେମାନେ ମୋ ନିଜର ଅଧିକାରଟାକୁ ମୁଁ ପାପ୍ୟ ପାଇବା ପାଇଁ ଗଲାବେଳକୁ ଏମାନେ ମୋତେ କିଛି ନ ବୁଝିକିରି ମୋତେ ଆଣିକିରି ଥାନା ଭିତରେ ପୁରେଇକିରି ଟର୍ଚର କରିକିରି ବାଡ଼େଇଛନ୍ତି। ଆକ୍ରୋଶର ଶିକାର ହୋଇଥିଲା ଆଜ୍ଞା ଅର୍ଗସର ପ୍ରତିନିଧି, କ'ଣ କହିବାକୁ ଚାହିଁବେ? ଆଜ୍ଞା, ମୋତେ ପଚାରନ୍ତୁ, ମୋତେ ପଚାରୁଛନ୍ତି, ଆପଣ କୁହନ୍ତୁ, ଆପଣ ଏଠି ମୋତେ ପଚାରୁଛନ୍ତି, କଥା ହେଇଛନ୍ତି, ଚାଲନ୍ତୁ କଥା ହେବେ, ଥାନା କୁହନ୍ତୁ ସାର୍, ଏଠି ଏଠି ମୁଁ କଥା ମୋତେ କହିଛନ୍ତି କି? ଆଜିକି ଆପଣ ଆସନ୍ତୁ, ନାଇଁ ସାର୍, ଯୋଉ ଜବରଦସ୍ତ ଗୋଟେ ଅର୍ଗସର ପ୍ରତିନିଧି ଆସନ୍ତୁ, ତ ନିଶ୍ଚିନ୍ତ ଭାବରେ ସତ୍ୟକୁ ସାମ୍ନାକୁ ଆଣିବା ଆମ ଦାୟିତ୍ୱ। ଲୋକଙ୍କ ଅଧିକାରକୁ ହତ୍ୟା କରୁଥିବା ଲୋକ ଅର୍ଗସର ବିରୋଧୀ ହେବେ, ଅପପ୍ରଚାର କରିବେ, ଆମର ଚିନ୍ତା ନୁହେଁ, ଆମେ ଲୋକଙ୍କ ସହିତ ଅଛୁ, ରହିବୁ, ସେମାନଙ୍କ ସମସ୍ୟାକୁ ସାମ୍ନାକୁ ଆଣିବୁ। ବ୍ୟୁରୋ ରିପୋର୍ଟ, ଦି ଅର୍ଗସ ଡଟ୍ ଇନ୍।